ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଏବଂ ଆପଣ ଦେଖୁଛନ୍ତି ନମ୍ବର ୱାନ୍ ଓଡ଼ିଶା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପରେ ବର୍ଷା ଲାଗି ରହିଛି। ଏହା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କିଛି ସ୍ଥାନରେ ପ୍ରବଳ ବର୍ଷା, ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରବିବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବାରିପଦାରେ ସର୍ବାଧିକ 32.6 ମିମି ବର୍ଷା ହୋଇଥିବା ବେଳେ ତାଳଚେର ଓ ପାରାଦୀପରେ 15 ମିମି, ଅନୁଗୁଳ 12, ଟିଟିଲାଗଡ଼ 8, ପୁରୀ ଓ ଚାନ୍ଦିବାଲିରେ 7 ମିମି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସୋମବାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ, ଜଗତସିଂହପୁର ପ୍ରବଳ ବର୍ଷା ହେବ। ସେହିପରି ମଙ୍ଗଳବାର କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବୁଧବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, କଟକ ଓ ଦେବଗଡ଼ର କିଛି ଅଞ୍ଚଳ ଏବଂ ଗୁରୁବାର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ ଗୋଟିଏ କିମ୍ବା ଦୁଇଟି ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେକେଣ୍ଡ ଖବରଟି ହେଉଛି, ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରାକୁ ଆଉ ମାତ୍ର 8 ଦିନ ବାକି ଥିବା ବେଳେ ରଥଯାତ୍ରାକୁ ନେଇ ହାଇକୋର୍ଟଙ୍କ ପରାମର୍ଶକୁ ନେଇ ଜୋର ଧରିଛି ଆଲୋଚନା ପର୍ଯ୍ୟାଲୋଚନା। ରଥଯାତ୍ରା ବେଳକୁ ଯଦି କରୋନା ପ୍ରକୋପ କମିନଥିବ, ହାତୀ କିମ୍ବା ମେସିନ୍ ଦ୍ୱାରା ରଥ ଟାଣିବା ବିକଳ୍ପ ଉପରେ ସରକାର ବିଚାର କରିବା ନେଇ କୋର୍ଟ ଦେଇଛନ୍ତି ପ୍ରସ୍ତାବ। ହାଇକୋର୍ଟଙ୍କ ପ୍ରସ୍ତାବ ପରେ ରଥ ଟାଣିବା ନେଇ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି। ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତ ଓ ପୋଲିସଙ୍କ ସହାୟତାରେ ରଥଯାତ୍ରା ପାଇଁ ବ୍ୟବସ୍ଥା ହେଉଛି। ଆଜି ସୁଦ୍ଧା ସୁଅର ନିଯୋଗ ପକ୍ଷରୁ ରଥ ଟାଣିବା ପାଇଁ 60 ଜଣଙ୍କ ତାଲିକା ଦିଆଯାଇଛି। ରଥଯାତ୍ରା ବେଳକୁ ଯଦି କରୋନା ପ୍ରକୋପ କମିନଥିବ, ହାତୀ କିମ୍ବା ମେସିନ୍ ଦ୍ୱାରା ରଥ ଟାଣିବା ବିକଳ୍ପ ଉପରେ ସରକାର ବିଚାର କରନ୍ତୁ। ରଥଯାତ୍ରା ନେଇ ଆଡଭୋକେଟ୍ ଦିଲ୍ଲୀପ ରାୟଙ୍କ ଦ୍ୱାରା ଆଗତ ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଏଭଳି ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ରଥଗୁଡ଼ିକ ଟାଣିବା ପାଇଁ 7ରୁ 800 ଲୋକଙ୍କୁ ନିୟୋଜିତ କରିବାକୁ ପଡ଼ିବ। କରୋନା ସଂକ୍ରମଣ ଦୃଷ୍ଟିରୁ ଏତେ ସଂଖ୍ୟକ ଲୋକ ଏକାଠି ହେବା ଉଚିତ ହେବନି ବୋଲି ଆଡଭୋକେଟ୍ ଦିଲ୍ଲୀପ ରାୟ ତାଙ୍କ ଆବେଦନରେ ଦର୍ଶାଇଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ୍ ଓ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାରେ ଶୁଣାଣି କରିଥିଲେ। ହାତୀ କିମ୍ବା ମେସିନ୍ ଦ୍ୱାରା ରଥ ଟାଣିବା ପାଇଁ ବିକଳ୍ପ ବ୍ୟବସ୍ଥା ନେଇ ହାଇକୋର୍ଟଙ୍କ ପରାମର୍ଶ ପରେ ରଥ ଟଣାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ଆଜି ରଥଯାତ୍ରା ଆୟୋଜନ ନେଇ ଦଇତାପତି ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ। ସେପଟେ ସୁଧ ସୁଆର ନିଯୋଗ ପକ୍ଷରୁ ରଥ ଟାଣିବା ପାଇଁ 60 ଜଣିଆ ତାଲିକା ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦିଆଯାଇଛି। ତେବେ ରଥ ଟଣାରେ ନିୟୋଜିତ ହେବନି 18 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ସେବକ। ରଥକୁ ମେସିନ୍ ଦ୍ୱାରା ଟଣାଯିବା ପ୍ରସଙ୍ଗକୁ ବିରୋଧ କରାଯାଇଥିବା ବେଳେ ହାତୀ ଦ୍ୱାରା ଟାଣିବା ପ୍ରସ୍ତାବକୁ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ନିଯୋଗକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ହିଁ ନୀତି ସମ୍ପାଦନ ସୂଚନା ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ମହାପ୍ରଭୁ ଅଣସର ନୀତି ଚାଲିଛି। 4 ଦିନ ଧରି ଚାଲିଥିବା ଓଷା ଲାଗିର ଆଜି ଶେଷ ଦିନ। ଆସନ୍ତାକାଲି ଚକା ବିଜେ ବିଶ୍ରାମ ପରେ ଏକାଦଶୀର ଦଶମୂଳ ମୋଦକ ଲାଗି ହେବ। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାରାଭାଡ଼ି ଉଠି ଖପୁରି ଲାଗିବା କାର୍ଯ୍ୟ ସରିଛି। ପ୍ରତି ରଥର ଚାରୋଟି ଲେଖାଏଁ ଦୁଆର ଘୋଡ଼ା ପ୍ରସ୍ତୁତ ସରିଛି। ବର୍ଷା ସତ୍ତ୍ୱେ ତିନି ରଥର ଚାରିପାଖରେ ଭୋଇ ସେବକଙ୍କ ଦ୍ୱାରା ପଟାବାଡ଼ିଆ କାର୍ଯ୍ୟ ଚାଲିଛି। ରଥ କାମ ଆଗେଇ ଚାଲିଥିବା ବେଳେ ଏବେ ଅପେକ୍ଷା କେବଳ ରାଜ୍ୟ ସରକାରଙ୍କ ଘୋଷଣାକୁ ଓ ରଥ ଟଣାରେ ହାତୀ ବ୍ୟବହାର ହେଉଛି କି କେବଳ ସେବାୟତ ଓ ପୋଲିସ ଦ୍ୱାରା ରଥ ଟଣା ହେବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ।